ନମସ୍କାର ଦର୍ଶକ ବନ୍ଧୁ, ଇପ୍ସିତାସ୍ କିଚେନ୍କୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ସହ ସେୟାର କରିବି ଆଳୁରେ ବହୁତ ଜଲ୍ଦି ବନିଯାଉଥିବା ଆଳୁରେ ଏଇ ଛୋଟ ଛୋଟ କୁଡ଼ୁମୁଡ଼ିଆ ବରା। ଘରେ ଆଭେଲେବଲ୍ ଥିବା ସାମଗ୍ରୀରେ ଏଟାକୁ ଆପଣମାନେ ବନେଇ ପାରିବେ। ଏହା ଆଖିକୁ ଯେତିକି ସୁନ୍ଦର ଦେଖାଯାଉଛି, ଖାଇବା ପାଇଁ ଅଧିକ ସୁଆଦିଆ ରହିବ। ଉପରୁ କ୍ରିସ୍ପି, ଭିତରୁ ନରମ ରହିବ। ନିଶ୍ଚିତ ଆପଣମାନେ ଏଟା ଘରେ ବନାନ୍ତୁ। ଭିଡ଼ିଓକୁ ସ୍କିପ୍ ନ କରି ଫୁଲ୍ ୱାଚ୍ କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଏହି ରେସିପି ପାଇଁ ମୁଁ ଅରୁଆ ଚାଉଳ ନେଇଛି, ତାକୁ ରାତିରୁ ଭିଜେଇକି ରଖିଥିଲି। ଆପଣମାନେ ଚାହିଁଲେ ଉଷୁନା ଚାଉଳରେ ମଧ୍ୟ ଏଟାକୁ ବନେଇ ପାରିବେ। କିଛି ପାଣି ଦେଇକି ତାକୁ ଭଲସେ ଗ୍ରାଇଣ୍ଡିଙ୍ଗ କରିନେବା। ମନେ ରଖନ୍ତୁ, ପାଣିର କ୍ୱାଣ୍ଟିଟି କମ୍ ଦେଇକି ଗ୍ରାଇଣ୍ଡିଙ୍ଗ କରିବେ। ବ୍ୟାଟର କନସିଷ୍ଟେନ୍ସିଟା ଏମିତି ହିଁ ରଖିବେ। ତାକୁ ବାଉଲକୁ ଅଜାଡ଼ି ନେବା। ଦେଖନ୍ତୁ, ସବୁକୁ ବାଉଲକୁ ଅଜାଡ଼ି ନେଲି। କିଛି ସିଝା ଆଳୁକୁ ମୁଁ ନେଇଛି। ଏଠି ଚାରୋଟି ଆଳୁ ମୁଁ ନେଇଛି। ଆପଣମାନେ ଚାଉଳର କ୍ୱାଣ୍ଟିଟି ଅନୁସାରେ ଆଳୁ ନେବେ। ତାକୁ ଗ୍ରେଟର ସାହାଯ୍ୟରେ ଗ୍ରେଟ୍ କରିନେବା। ତାପରେ ତାକୁ ହାତରେ ଭଲସେ ଚକଡ଼ି ନେବା। ଆପଣମାନେ ଚାହିଁଲେ ଡାଇରେକ୍ଟ ମଧ୍ୟ ଚକଡ଼ି ପାରିବେ, କିନ୍ତୁ ଗ୍ରେଟର ସାହାଯ୍ୟରେ ଗ୍ରେଟ୍ କରିକି ଚକଡ଼ିଲେ ଭଲସେ ଚକଡ଼ି ହେଇଯାଇଥାଏ। ଏବେ ତାକୁ ବ୍ୟାଟରରେ ମିଶାଇ ଦେବା। ସ୍ୱାଦ ଅନୁଯାୟୀ ଲୁଣକୁ ପକାଇଦେବା। 1 ଟେବୁଲ୍ ସ୍ପୁନ୍ ଜିରାକୁ ପକାଇଦେବା। କାଟି ରଖିଥିବା କଞ୍ଚା ଲଙ୍କାକୁ ପକାଇଦେବା। ଭୃସୁଙ୍ଗ ପତ୍ରକୁ ପକାଇଦେବା। 1 ଟେବୁଲ୍ ସ୍ପୁନ୍ର ଖାଇବା ସୋଡ଼ାକୁ ପକାଇଦେବା। ଆପଣମାନେ ଚାହିଁଲେ ପିଆଜ ଏବଂ ଧନିଆ ପତ୍ର ମଧ୍ୟ ଏଥିରେ ଆଡ଼୍ କରିପାରିବେ। ତାକୁ ଭଲସେ ମିଶାଇ ଦେବା। ମିଶାଇ ସାରିଲା ପରେ ଦେଖିବେ, ଯଦି ପାଣି ଆଉ ଦରକାର ହେଉଛି, ଆଉ ଟିକେ ପାଣି ଆଡ଼୍ କରିବେ। ଦେଖନ୍ତୁ, ପାଣି ଏଠି ମୁଁ ଆଉ ଟିକେ ଦେଉଛି। ଯେମିତି ଘରେ ବରା ବନାନ୍ତି, ବ୍ୟାଟର କନସିଷ୍ଟେନ୍ସିଟା ଯେମିତି ରୁହେ, ସେମିତି ହିଁ ବନେଇବେ। ପାଣି ଦେଇକି ଦେଖନ୍ତୁ, ଭଲସେ ତାକୁ ମିଶାଇ ନେଲି। ବ୍ୟାଟର କନସିଷ୍ଟେନ୍ସିଟା ଦେଖନ୍ତୁ, ଏମିତି ହିଁ ରଖିବେ। ଏପଟେ ଗ୍ୟାସ୍ରେ କରେଇ ବସେଇଥିଲି, କରେଇ ବି ଗରମ ହେଇଗଲାଣି। ସେଥିରେ ତେଲ ପକାଇବା ଛାଣିବା ପାଇଁ। ତେଲ ବି ଏବେ ଗରମ ହେଇଗଲାଣି। ସେଥିରେ ବ୍ୟାଟରକୁ ଦେଇଦେବା। ଛୋଟ ଛୋଟ ରାଉଣ୍ଡ ସେପ୍ର ଦେବେ। ଛୋଟ ଛୋଟ ବନେଇବେ ବରା, ବହୁତ ହି ଟେଷ୍ଟି ଲାଗିବ। ଦେଖିବା ପାଇଁ ମଧ୍ୟ ବହୁତ ହି ସୁନ୍ଦର ଲାଗିବ ଆଖିକୁ। ଏବେ ଦେଖନ୍ତୁ, ସବୁକୁ ଦେଇଦେଲି। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଛାଣିବା ପାଇଁ 1ରୁ 2 ମିନିଟ୍ ଲାଗିବ। ଗୋଟେ ସାଇଡ଼୍ ହେଇଗଲା, ତାକୁ ଆର ସାଇଡ଼୍କୁ ଓଲଟାଇ ଦେବା। ଦେଖନ୍ତୁ, ଆର ସାଇଡ଼୍କୁ ଓଲଟାଇ ଦେଲି। ଆକୁ ବିଲକୁଲ ଡିପ୍ ଫ୍ରାଏ କରିବେ ନାହିଁ, ହାଲକା ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଛାଣିବେ। ଦେଖନ୍ତୁ, ହେଇଗଲା। ଆମେ ତାକୁ ଏବେ ପ୍ଲେଟ୍କୁ କାଢ଼ି ନେବା। ପ୍ଲେଟ୍କୁ କାଢ଼ି ନେଲି। ସେମ୍ ପ୍ରୋସେସ୍ରେ ଆଉ ବରାକୁ ମୁଁ ଛାଣି ନେଲି। ଦେଖନ୍ତୁ, ଆପଣମାନେ ଘରେ ଏଟାକୁ ନିଶ୍ଚୟ ବନାନ୍ତୁ, ସମସ୍ତଙ୍କୁ ଏଇଟା ପସନ୍ଦ ଆସିବ। ବିନା ବିରିରେ ବି ଏଇଟା ବନୁଛି। ବହୁତ କମ୍ ଟାଇମ୍ରେ ଏଇଟା ପ୍ରିପେୟାର ହେଇଯିବ। ଆପଣମାନେ ଗେଷ୍ଟମାନଙ୍କୁ ମଧ୍ୟ ଏଟାକୁ ସର୍ଭ କରିପାରିବେ। ଦେଖନ୍ତୁ, ଗୋଟେ ସାଇଡ଼୍ ହେଇଗଲା, ତାକୁ ଆର ସାଇଡ଼୍କୁ ଓଲଟାଇ ଦେଉଛି। ଏବେ ଆର ସାଇଡ଼୍କୁ ଓଲଟାଇ ନେଲି, ପୁରା ହେଇଗଲା। ତାକୁ ପୁଣି ପ୍ଲେଟ୍କୁ କାଢ଼ି ନେବା। ଏମିତି ପ୍ରୋସେସ୍ରେ ମୁଁ ସବୁଯାକ ବରାକୁ ଛାଣି ନେଲି। ତାହେଲେ ରେଡ଼ି ହେଇଗଲା ଆମର ଆଳୁ ଓ ଚାଉଳରେ ତିଆରି କୁଡ଼ୁମୁଡ଼ିଆ ବରା। ଏଇଟାକୁ ଆପଣମାନେ ଯେକୌଣସି ଚଟଣି ସହ ଖାଇପାରିବେ, ସସ୍ ସହିତ ମଧ୍ୟ ଖାଇପାରିବେ। ତାହେଲେ ଥରେ ଘରେ ରେସିପିକୁ ବନାନ୍ତୁ, ଛୋଟ ବଡ଼ ସମସ୍ତଙ୍କୁ ଏଇଟା ପସନ୍ଦ ଆସିବ। ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିନେବେ। ନିଶ୍ଚିତ ଆପଣମାନେ ଏଇଟା ବନେଇବେ। ବନେଇ ସାରିଲା ପରେ ଆପଣମାନଙ୍କ ମତାମତ ମୋତେ ଜଣାଇବେ। ତାହେଲେ ଆଜି ପାଇଁ ରହୁଛି, ନମସ୍କାର।